ସେରେଙ୍ଗ ପୋଲିସ ଷ୍ଟେସନରେ ଶୁଭୋଦ୍ଘାଟନ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ସେରେଙ୍ଗ ଥାନାର ଆଜି ଶୁଭୋଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଉକ୍ତ ପୋଲିସ ଷ୍ଟେସନର ମରାମତି କରିବା ସହ ତାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଯାହାକି ଆଜି ଗଜପତି ଜିଲ୍ଲାପାଳଙ୍କ ସହ ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ଅଭିଷେକ ବେହେରାଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।